নদী তীরে তাপর তরুড়ালে ওষা বাঁধি রই পক্ষীটিয়ে তুমি জানিছ কি তার নাম কি কহে তাকু ছলনা পুনি কি কহে তাকু প্রেম নদী তীরে সাবি সাবি আলো তু তমর নালি পাবি সাবি সাবি সারে অক্ষୟ ମହାନ୍ତିଙ୍କ ପରେ ଆଜିକାଲି ଟୋକାଳିଆ ମାନଙ୍କର ଗୀତ ସବୁ ଅଲଗା ହେଇଗଲା। କେମିତି? ତୁ ଚାଲି ଯିବୁ କାନ୍ଦନା କାନ୍ଦନା ଗା ଟିକେ ଇମୋସନାଲ ହେଇଗଲା। ତୁ ଚାଲି ଯିବୁ ତୋ ଶାଶୁ ଘର ଫୁଲର ସବାରିରେ ତୁ ଚାଲି ଯିବୁ ବେଚାରୀକୁ ମୋର କଟାର କୋକେଇରେ କାଇଁ ଏମିତି ତ ଲୁହ ହଉନି ତୁ ଆଉ ଗାଇ ଗାଇ ହବନି ବାଜିବ ଲୋକ ଗୁଡା ଏମିତିଆ ଗୀତ ମୁଁ ସାରେ କାଟିକି ଆକୁ ଆଉଟା ଲେଖିଛି। କଣ ଲେଖିଲୁ? ତୁ ଚାଲି ଯିବୁ ତୋ ଶାଶୁ ଘର ଆମ୍ବାସେଡର କାରରେ ମୁଁ ଚାଲି ଯିବି ସୁରାଟକୁ ମୋର ନିଧିଆ ଭାଇ ଝିଅ ସାଥିରେ निधिया भाई जिया खंडी गुआ घिया तेरे मेरे ना ना मेरे मारे बोल लगिला। ଆଚ୍ଛା ଗୀତ କୋଉଠୁ ଶିଖୁଥିଲୁ? ତୁ ଗୀତ କୋଉଠୁ ଶିଖୁଥିଲୁ? आपण माने खुशी तो ମତେ ପଚାରୁଛୁ ତୁ ଗୀତ କୋଉଠୁ ଶିଖୁଥିଲୁ କି? हां କୋଉଠୁ ଶିଖୁଥିଲୁ? मोर मोर गोरुंग ठार କେମିତି ଟିକେ ସାରେ ଗାମା ଦେଖିଲୁ? सारे गामा पाधा निशा सारे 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 ମୁଁ ସାର୍ ନୁହଁ ମୁଁ ଆପଣଙ୍କୁ କହୁଛି ମୁଁ ଗୀତର ମାତ୍ରାଟା କହୁଛି ମାମା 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 ମାମାନି ଗାଧାନି ପାଦାନି ମାମା ମାରେ ଗା ପାନି ସାରେ ଗା ମାମା ମାରେ ଗା ସିଧା ତ କହିବୁ ମାମୁନି ଗାଧୁଆ ପାଧୁଆ କରନା ପାଣି ସରିଯିବ ବୋଉ ବାଡେଇବ ତାକୁ ପନ୍ଦରେ ପକେଇ ମାମାନି ମାମାନି ଗାଧାନି ପାଦାନି ଗାଧାଗା ପାଦାଗା ପାନି ସାରେଗା ମାମା ମାରେ ଗୀତ ତୋର ଆଲୋ ନଡ଼ିଆରେ ନାଗିଲାଣି ନାଳି ମୋ ଧର୍ମଶାଳୀ କିଏ ତୋ ଧର୍ମ? ଆପଣଙ୍କ ସ୍ତ୍ରୀର